ଝାଟିମାଟି କୁଡ଼ିଆ ଘରେ ବିତୁଛି ତିନି ଜଣଙ୍କ ଜୀବନ। ନା ତାଙ୍କର ଅଛି ମା, ନା ତାଙ୍କର ଅଛି ଭାଇ। ଦୁଇ ଦୁଇଟି ବଢ଼ିଲା ଝିଅ। 2 ବର୍ଷ ହେବ କିଡନୀ ରୋଗରେ ପଡ଼ି ରହିଥିବା ବାପାଙ୍କୁ ଦେଖି କଟିଯାଉଛି ଦିନ। ଖାଲି ଏତିକି ଆଶା, ହେ ସରକାର, ମୋ ବାପାଙ୍କୁ ଟିକିଏ ବଞ୍ଚାନ୍ତୁ। ହେଲେ ଆଶା ଆଶାରେ ରହିଯାଉଛି। ନା କାଣା ହବ? ଦୀପାଞ୍ଜଳି ସାନ୍ଧା। ବାପାର ସମସ୍ୟାଟା କାଣା ଦେଖା ଦେଇଛି ଏବେ ଆପଣଙ୍କ? କିଡନୀ ରୋଗରେ 3 ବରଷ ହେଲାନ ପଡ଼ିছে। ଘରର ପରିବାର ପରିପୋଷଣ କରବାର୍ ଲାଗି କାଣା କେନ୍ତା କେନ୍ତା କରୁଛ ଏବେ? ଭୂତି ଦୁଃଖ କରିଗଲେ ଯାକର ଚଲୁଛୁ। ମୋର୍ ସାନ ବୋହେଲ ମୋର୍ ବାପାର ପାଖେ ରହିଲେ ଯାକର ଚଲୁଛେ। ମୁଇଁ କାମ କରିଗଲେ ଯାକର ଘର ପରିବେଷଣ କରୁଛୁ। ସରକାରକେ ଅନୁରୋଧ କରୁଛେ, ମୋର୍ ବାପା କେନ୍ତା ଭଲ କରିଦେବେ ଆଉ ଆମର ଲାଗି କିଛି ବ୍ୟବସ୍ଥା କର। ପାଖରେ ନାହିଁ ଟଙ୍କା। ଏପଟେ ସ୍ତ୍ରୀ ମଧ୍ୟ ରୋଗରେ ପଡ଼ି 5 ବର୍ଷ ହେଲା ଆରପାରିକୁ ଚାଲିଗଲେ। ତାପରେ ପରିବାରକୁ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ଉପରେ ଦୁଃଖ ହିଁ ଖାଲି ଦୁଃଖ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକ ଜଗଲପାଟ ଗ୍ରାମରେ। ରଙ୍କମଣି ଷାଣ୍ଢଙ୍କ ପରିବାରରେ ନିଜ ରୋଗଗ୍ରସ୍ତ ବାପାଙ୍କୁ ଚିକିତ୍ସା କରି କରି ସବୁ ଟଙ୍କା ସରିଗଲାଣି। ଏବେ ତାଙ୍କ ଦୁଇଟି ବଢ଼ିଲା ଝିଅକୁ ହାତକୁ ଦୁଇ ହାତ କରିବା ସମୟରେ ପର ଘରେ କାମ କରି ଦୁଇ ପଇସା ରୋଜଗାର କରି ନିଜ ବାପାଙ୍କୁ ଯତ୍ନ କରିବାରେ ଲାଗି ପଡ଼ିଛନ୍ତି। ଇ ପରିବାରଟା ଚଲବାଟା ବହୁତ କଷ୍ଟ ହଉଛେ ସାର୍। କାଁଥି ଲାଗି ବହୁତ ଗରିବ ପରିବାର ହେ। ରହିବାର୍ ଲାଗି ଚାଲ ଖଣ୍ଡେ ବି ହେନୁ ଆର୍ ଦୁସରା ଜାଗା ଏକା ନାଇଁନ। ତାର୍ ସାଙ୍ଗେ ଯୁଡ଼େ ବଢ଼ଲା ଝିଅ ଅଛନ୍, ଯଦ୍ୱାରା କି ବାପର ଯେନ୍ ପରିସ୍ଥିତିଟା ପୁଅ କରବାର୍ କଥା ଝିଅମାନେ କରୁଛନ୍ ଆଜ୍ଞା, ଯେନ୍ଟାକି କହିବି ନାଇଁ ହୁଏ ମାନେ ମିଡ଼ିଆ ଭାଇମାନଙ୍କର ଆଗମୁଡ଼େ। ସେନ୍ତା କାମ ମାନେ ଝିଅ ହେଇକିରି ଯୁଡ଼େ କରୁଛନ୍। କାଁଥି ଲାଗି ମଜବୁରିରେ ସେଟା କରବାର୍ ଲାଗି ବାଧ୍ୟ ହେ। କିନ୍ତୁ ଗୁଟେ ଝିଅ ବାପାର ସବୁବେଳେ ଗାଇଡ଼ କରୁଛେ ଆଉ ଗୁଟେ ଝିଅ ଦୁଃଖ ଭର୍ତ୍ତି କରିକିରି ଯେନ୍ 2 ଟଙ୍କା କମେଇକିରି ଆନୁଛେ, ସେଥିରେ ସେମାନେ ପ୍ରତିପୋଷଣ କରୁଛନ୍। ଏତ୍କି ଆମେ ସରକାର ବାହାଦୁରକେ ଅନୁରୋଧ କରୁଛୁଁ ଯେ ଇ ପରିବାର ପ୍ରତି କିଛି ଗୁଟେ ମାନେ ସରକାର ବାହାଦୁର ସାହାଯ୍ୟ କରିକିରି କିଛି ଗୋଟେ ସେ ଯଦି ରୋଗର ପ୍ରତିକାର କରିକିରି କିଛି ଗୋଟେ ସାହାଯ୍ୟ କରିକିରି ତାହାକୁ ଯଦି ଭଲ କରିଦେତେ ବେଲେ ଆମେ ମାନେ କୃତଜ୍ଞତା ଜ୍ଞାପନ କରୁଛୁ ସରକାର ବାହାଦୁରଙ୍କ ସାଥିରେ। ବର୍ତ୍ତମାନ ଏକ ଚାଳ ଛପର ଘରେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ରୋଗାଗ୍ରସ୍ତ ରଙ୍କମଣିଙ୍କ ପରିବାର। ପକ୍କା ଘର ଖଣ୍ଡେ ପାଇଁ ଅନେକ ଥର ସ୍ଥାନୀୟ ସରପଞ୍ଚକୁ କହିଥିଲେ ମଧ୍ୟ କାହାରିକୁ ଏମାନଙ୍କ ଦୁଃଖ ଦିଶୁନି। ଏପଟେ ଦୁଇ ଛୁଆଙ୍କ ଭବିଷ୍ୟତ କ'ଣ ହେବ, ତାହା ଚିନ୍ତାରେ ଘାରି ଯାଉଛି। ଝିଅ ଦୁଇଟା ବେଲେ ତାର ବାପା ପଡ଼ିଛେ 3 ବରଷ ହେଲାନ। ସେ ତାର କିଛି ନେଇନ, ତାର ପୁଅ ନି, ତାର ଲୋକ ନି, ବାଗ ନି, କେହି ନି। ବେଲେ ସେ ଦୁଇ ଟୁକେଲ ଯୁଡ଼େ ଅଛନ୍, ସେ ଦୁଇ ଟୁକେଲ ଭୂତି ଦୁଃଖ କରି ସେଟାକେ ସକଲୁଚନ୍, ସାଁଟୁଚନ୍। କେହି ଡାକ୍ତରଖାନା ବି ନେଇ ନି ପାରବା। ବୁଲା ନେଇଥିଲେ ଯେ ପଇସା କୁ ନେଲା ଡାକ୍ତର, ନିଅ ବେଲା ଫିରେଇ ଆଣିଲେ ଆରୁ ହେଦିନୁ ଘରେ ରହିଛନ୍। ଖାଲି ଏତିକି ନୁହେଁ, ଆଖପାଖରେ ରହୁଥିବା ପଡ଼ୋଶୀ ମଧ୍ୟ ତାହାଙ୍କର ଦୁଃଖକୁ ଦେଖି ରହିପାରୁନାହାନ୍ତି। କିଏ ଝିଅମାନଙ୍କୁ ସାହାଯ୍ୟ କରୁଛନ୍ତି ତ କିଏ ଖାଇବା ପିଇବା ଦେବାକୁ ହାତ ବଢ଼ାଇଛନ୍ତି। ଖାଲି ଏତିକି ଗୁହାରି, ତାଙ୍କ ବାପାଙ୍କୁ ସରକାର ସାହାଯ୍ୟ କରନ୍ତୁ। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ବରଗଡ଼ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତୁରନ୍ତ ତାଙ୍କୁ ଏକ ପକ୍କା ଘର ଯୋଗାଇ ଦିଆଯାଉ ଏବଂ ରୋଗରେ ପୀଡ଼ିତ ଥିବା ରଙ୍କମଣି ଷାଣ୍ଢଙ୍କୁ ତୁରନ୍ତ ଚିକିତ୍ସାର ହାତ ବଢ଼ାନ୍ତୁ। ବରଗଡ଼ ଜିଲ୍ଲାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।